ବାତ୍ୟା ପରର ଦୁର୍ଦ୍ଦଶା, ଉଜୁଡ଼ି ଯାଇଛି ଚାଷବାସ, ମୁଣ୍ଡରେ ହାତ ଦେଇଛି ଚାଷୀ ଭାଇ, ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଇଛି ଅମ୍ପାନ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ସୋର ଅଞ୍ଚଳର ନଦୀଗାଁ କାନପୁର ଗାଁର। ଏକର ଏକର ଜମିରେ ମକା ଚାଷ ହୋଇଥିଲା, ମାତ୍ର ବାତ୍ୟା ମାଡ଼ରେ ଧରାଶାୟୀ ହୋଇଛି ମକା ଗଛ। ପ୍ରଥମେ କରୋନା ମାଡ଼, ଆଉ ଏବେ ବାତ୍ୟା ସାଜିଲା ଦାଉ। ବାତ୍ୟା ଯୋଗୁଁ 70% ଚାଷ ଉଜୁଡ଼ି ଯାଇଥିବା ଚାଷୀମାନେ କହିଛନ୍ତି। ଅନ୍ୟପଟେ ବାତ୍ୟା ପରେ ମକା ଚାଷ ଅନୁଧ୍ୟାନ କରାଯାଇଛି। କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସୋର କୃଷି ଅଧିକାରୀ କହିଛନ୍ତି। ଆମର ଏଇ ଯେଉଁ ଅମ୍ଫାନ ସାଇକ୍ଲୋନିକ ବାତ୍ୟା ଗୋଟେ ହେଲା, ତା ବାତ୍ୟା ପୂର୍ବରୁ ଆମେ ଏଠି ରବି ସିଜିନ୍ରେ ଆମେ ନେଇଥିଲୁ 5 ହେକ୍ଟର 10 ଏକର ମକା ଏବଂ 10 ଏକର ସୂର୍ଯ୍ୟମୁଖୀ। ଏବଂ ସେ କାନପୁରରେ ଯେଉଁ ବର୍ଷା ପୂର୍ବରୁ ବା ଆମର ଅମ୍ଫାନ ପୂର୍ବରୁ ଆମର ଚାଷୀ ଭାଇମାନେ କିଛିଟା ଆମର ସୂର୍ଯ୍ୟମୁଖୀ ପାଚି ଯାଇଥିଲା, ଅଧା ତୋଳି ନେଇଥିଲେ ଏବଂ ମକା ମଧ୍ୟ ସେମିତି ଅଧା ତୋଳି ନେଇଥିଲେ। ଏବଂ କିନ୍ତୁ ଯେଉଁ ଅମ୍ଫାନ ହେଲା, 2 ଦିନ ଯେଉଁ ବର୍ଷା ବାତ୍ୟା ହେଲା, ସେଥିରେ ଆମର କିଛିଟା ଗଛ ପଡ଼ିଯାଇଛି, ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ଆମର VAWRIଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବର୍ତ୍ତମାନ ଜଏଣ୍ଟ ଇନକ୍ୱାରି କରୁଛନ୍ତି। ଏବଂ ଜଏଣ୍ଟ ଇନକ୍ୱାରି ଆସିଲା ପରେ ଆମେ ତହସିଲଦାର ଏବଂ ବ୍ଲକ୍ ଏଗ୍ରିକଲଚର ଅଫିସର ଜଏଣ୍ଟ ସିଗ୍ନେଚର୍ରେ ଗୋଟେ ରିପୋର୍ଟ ଯିବ। ଏବଂ ରିପୋର୍ଟ ଗଲା ପରେ ଆମର ଯାହା ଥିବ, ଆମର ଇନ୍ସୁରାନ୍ସ କିମ୍ବା ସବସିଡ଼ି ଯାହା ଥିବ, ସେ ଚାଷୀମାନଙ୍କୁ ଭରଣା ପୋଷଣ କରାହେବ। ସେପଟେ ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ୍ ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଞ୍ଚାୟତର ବାସ୍କିତୋଳା ଗାଁର ମଧ୍ୟ ସମାନ ଅବସ୍ଥା। ଏହି ଗାଁ ଜିଲ୍ଲାରେ ଆମ୍ବ ବେପାରର ପେଣ୍ଠସ୍ଥଳୀ ହୋଇଥିବା ବେଳେ ବାତ୍ୟା ମାଡ଼ ଯୋଗୁଁ ଭୁଶୁଡ଼ି ଯାଇଛି ଚାଷୀର ମେରୁଦଣ୍ଡ। ଚଳିତ ବର୍ଷ 20 ହେକ୍ଟର ଜମିରେ ଆମ୍ବ ଚାଷ ହୋଇଥିବା ବେଳେ ଅମ୍ପାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଚାଷ। ପ୍ରତ୍ୟେକ ବର୍ଷ ଏଠାରୁ 100 ଟନରୁ ଉର୍ଦ୍ଧ ଆମ୍ବ ଉତ୍ପାଦନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ଓର୍ମାସ ମାଧ୍ୟମରେ ବଜାରକୁ ଆମ୍ବ ଯୋଗାଯାଏ, ଏଥିରୁ 2 ପଇସା ରୋଜଗାର କରି ଚାଷୀ ଲାଭବାନ ହୋଇଥାଏ। ମାତ୍ର ଚଳିତ ବର୍ଷ ଅମ୍ପାନ ଉଜାଡ଼ି ଦେଇଛି ଚାଷ। ଆମର ବର୍ତ୍ତମାନ ମୟୂରଭଞ୍ଜରେ 16 ପ୍ରଡ୍ୟୁସର୍ ଗ୍ରୁପକୁ ନେଇକରି ଗୋଟେ କମ୍ପାନୀ ତିଆରି ହୋଇଛି, ମୟୂରଭଞ୍ଜ ଫଳ ଏବଂ ପନିପରିବା ଉତ୍ପାଦକ କମ୍ପାନୀ। ଏବଂ ପ୍ରତ୍ୟେକ ବର୍ଷ 100 ଟନରୁ ଉର୍ଦ୍ଧ ବାହାରକୁ ଯାଏ। ଏହି ବର୍ଷ ଆପଣଙ୍କର ଡିସେମ୍ବର ମାସରେ ଯେଉଁ କୁହୁଡ଼ି ମିଶା ବର୍ଷା ହେଲା, ଯେତିକି ଫ୍ଲାୱାରିଂ ହୋଇଥିଲା ବଡ଼ ହୋଇଥିଲା, ଆଉ ଫଳ ଧରିଲା ନାହିଁ, ଯାହାଫଳରେ ବହୁତ ଅଳ୍ପ ଫଳ ଧରିଛି ଏଇ ବର୍ଷ। ଏବଂ ଯାହା ବି ଫଳ ଧରିଥିଲା ପୁଣି ଏଇ ଆମ୍ଫାନ କିଛି ନେଇଗଲା, ତେଣୁ ଏ ବର୍ଷ ମାନେ ଆମେ ଆଶା କରିଛୁ 4-5 ଟନ ନିହାତି ବାହାରିବ। ତଥାପି ଆଖପାଖ ଗାଁର ପୁଣି ଅଳ୍ପ ଅଳ୍ପ ଯେଉଁମାନଙ୍କର ଗଛ ଅଛି ସେଇଠୁ କଲେକ୍ସନ୍ କରିକି ଆଶା କରିଛୁ ଏଇ ବର୍ଷ 10-12 ଟନ ଭିତରେ ଆମେ ସଂଗ୍ରହ କରିପାରିବୁ, ବାହାରକୁ ପଠାଇ ପାରିବା କି ନ ପଠାଇ ପାରିବା କହିବ ନାହିଁ। ଏଇ ଭୁବନେଶ୍ୱର ଲୋକାଲ ମାର୍କେଟରେ ଆମେ ବିକ୍ରି କରିବା। ଗଲା ବାତ୍ୟା, ବଢ଼ିଲା ଦୁର୍ଦ୍ଦଶା, ଚାଷୀ କୂଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ବାଲେଶ୍ୱର ସ୍ୱରରୁ ସଞ୍ଜୟ କୁମାର ମହାଲିକ ଓ ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।